ସେବାୟତ ବୁଦ୍ଧିଜୀବୀ ଆଇନଜୀବୀ ଦଳ ମତ ନିର୍ବିଶେଷରେ ସମସ୍ତେ ଦାବି କରୁଥିଲେ କେବଳ ରାଜ୍ୟ ସରକାରଙ୍କୁ ଛାଡ଼ିକି କେବଳ ବିଜୁ ଜନତା ଦଳକୁ ଛାଡ଼ିକି ଆଉ ସମସ୍ତେ ରତ୍ନଭଣ୍ଡାର ଖୋଲିବାକୁ ଦାବି କରୁଥିଲେ। ଯେହେତୁ ରତ୍ନଭଣ୍ଡାର କଥା ବର୍ତ୍ତମାନ ଗୁରୁତର ହୋଇପଡ଼ିଛି ଏବଂ ରତ୍ନଭଣ୍ଡାର କଥା ବର୍ତ୍ତମାନ ମାନ୍ୟବର ହାଇକୋର୍ଟରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅଛି, ଯାହାକୁ ନେଇକି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଛନ୍ତି ଜଗନ୍ନାଥ ସେନାର ଆବାହକ ଦୀପଦାନ କରୁଛନ୍ତି। ଯେହେତୁ ଆଜି ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି ଅଛି, ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାରର ଗଣତି ମଣତି ଅଳଙ୍କାରର ଗଣତି ମଣତି ଏବଂ ତା ସହିତ ରତ୍ନଭଣ୍ଡାର ମରାମତି ସମ୍ପର୍କରେ କିଭଳି ଭାବରେ ଆଜି ଗୋଟେ ସକାରାତ୍ମକ ଶୁଣାଣି ହେବ, ଆଜିର ଏହି ଦିନରେ ଏହି ଐତିହାସିକ ଶୁଣାଣିକୁ ମନ୍ଦାକିନି ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କ ସମ୍ମୁଖରେ ଦୀପଦାନ କରିଛନ୍ତି, ଯେହେତୁ ଗୋଟେ ଭଲ ନିଷ୍ପତ୍ତି ଆସୁ, ଭଲ ଶୁଣାଣି ଆସୁ। ଆଜ୍ଞା, ଆଜିର ଦୀପଦାନ କରିଛନ୍ତି, ଗୋଟେ ସକାରାତ୍ମକ ଶୁଣାଣି ଆସିବ ତ? ଆମେ ଚେଷ୍ଟା କରୁଛୁ, ଆମ ପାଖରେ କ'ଣ ଅଛି? ଆମେ କେବଳ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେବା କଥା। ଏଡ଼େ ବଡ଼ ସରକାର, ଏଡ଼େ ବଡ଼ କୋର୍ଟ, ଆକୁ କ'ଣ ଆମେ କିଛି କହିପାରିବୁ? ଆମେ ଚାହୁଁଛୁ ହାଇକୋର୍ଟ ଯଶସ୍ୱୀ ହୁଅନ୍ତୁ, ଓଡ଼ିଆ ଜାତିର ପ୍ରାଣ କେନ୍ଦ୍ରର ସୁରକ୍ଷାଟା ଆମର ମୁଖ୍ୟ କଥା। ଶ୍ରୀମନ୍ଦିର ପ୍ରଶାସନ ଯଦି ପ୍ରତି ଜବାବ ଦେଇଥିବ, ଆଜି ହାଇକୋର୍ଟ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଶୁଣାଣି ଶୁଣାଇବେ। ଆଜି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅଛି। ଆଜି ମୁଖ୍ୟ ଶୁଣାଣିଟା ଆଜି ଅଛି, ଆଉ ଗୋଟେ ଅଛି 3 ତାରିଖକୁ ଚାବି ବାବଦରେ। ଆଜି ଶୁଣାଣି ଅଛି ରତ୍ନଭଣ୍ଡାର ଉପରେ, ରତ୍ନଭଣ୍ଡାରର ଇନଭେଣ୍ଟ୍ରି ଗଣତି ମଣତି, ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାର ମରାମତି କରିବା, ରତ୍ନଭଣ୍ଡାର ସରକାର କ'ଣ ପାଇଁ ଖୋଲୁନାହାନ୍ତି, ବେଆଇନ ଭାବରେ କ'ଣ ପାଇଁ 40 ବର୍ଷ ହେଲାଣି ବନ୍ଦ ରଖିଛନ୍ତି, ଯେଉଁ ଲୁଟ୍ ହେଇଛି ରତ୍ନଭଣ୍ଡାର, ତାହେଲେ ଲୋକ ଜାଣିବେ କେମିତି ସତ କି ମିଛ। ଯେହେତୁ ଆମର 3 ତାରିଖ ବନ୍ଦକୁ ଆମେ ଘୁଞ୍ଚାଇଲେ ଆଗକୁ, ସରକାର ଲିଖିତ ଦେଲେ, କିନ୍ତୁ ରତ୍ନଭଣ୍ଡାର କଥାରେ ସରକାର କିଛି କହୁନାହାନ୍ତି, କହୁଛନ୍ତି କୋର୍ଟରେ ଅଛି। ତେଣୁ କୋର୍ଟରେ ଆଜି ଅଛି, ଯେହେତୁ ଆମେ ସକାଳୁ ସିଂହଦ୍ୱାରରେ ଜଗନ୍ନାଥଙ୍କ ପାଖରେ ଦୀପ ଲଗେଇକି ଆଜି ପ୍ରାର୍ଥନାରେ ବସିଛୁ, କେମିତି କୋର୍ଟରେ ମଧ୍ୟ ମହାପ୍ରଭୁ ତାଙ୍କ ରତ୍ନଭଣ୍ଡାର ସୁରକ୍ଷା ପାଇଁ କୋର୍ଟରେ ବିଜୟ ହୁଅନ୍ତୁ। ବଡ଼ କଥା ହେଉଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରତ୍ନଭଣ୍ଡାର ଖୋଲିବାକୁ ଟିମ୍ ଯାଇଥିଲା, ବାହାନା କରିକି ଫେରି ଆସିଲେ। ଯଦି ହାଇକୋର୍ଟକୁ ଭୁଆଁ ବୋଲା ଯାଉଛି, କାରଣ ଅନେକ ସମୟରେ ସମୟ ନେଇଛନ୍ତି ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା, ମରାମତି ଗଣତି କରିବାକୁ ସମୟ ନେଇଛନ୍ତି, ଆଜି ପୁନର୍ବାର ସମୟ ନେବେନି ତ? ଯଦି ସମୟ ନେବେ, ଇଏ ପୁଣି ଭକ୍ତଙ୍କ ସହିତ ଧୋକା। ହଁ, ସିଏ ଚେଷ୍ଟା କରିବେ ସମୟ ନେବାକୁ, କିନ୍ତୁ ସେମାନେ ଚାଲାକି କରିକି ଦୋମୁହା ନୀତି କରିଛନ୍ତି। କ'ଣ ନା, ଆର ବର୍ଷ ରଥଯାତ୍ରାରେ ଖୋଲା ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହୁଛନ୍ତି, କିନ୍ତୁ ଭୁବନେଶ୍ୱର ସରକାର କହୁଛନ୍ତି ଯେ ହାଇକୋର୍ଟରେ କେସ୍ ଅଛି, ଆମେ ଏନେ ଖୋଲିବୁନି। ତା'ମାନେ ଗୋଟେ ସରକାରର ଯୋଡ଼େ ମୁହଁ ଯୋଡ଼େ କଥା, ସରକାରର ଜଣେ ମୁଖପାତ୍ର କହୁଛନ୍ତି ହାଇକୋର୍ଟରେ କେସ୍ ଅଛି, ଆଉ ଜଣେ କହୁଛନ୍ତି ଯେ ଆର ବର୍ଷ ରଥଯାତ୍ରାରେ ଖୋଲିବୁ, ତାହେଲେ ସରକାରର କେଉଁ କଥାଟା ସତ ଓଡ଼ିଶାବାସୀ? ଶ୍ରୀମନ୍ଦିର ପ୍ରଶାସନ ଆର ବର୍ଷ ରଥଯାତ୍ରା ଖୋଲିବା କଥା କୁହାଇନି, ଆର ବର୍ଷ ରଥଯାତ୍ରା ସେମାନେ ମରାମତି ହେବ। ଆଜ୍ଞା, ଯେଉଁଠି 17 ଜଣିଆ ଟିମ୍ ଇନ୍ସପେକ୍ସନ ଯାଞ୍ଚ ରିପୋର୍ଟ ଦେଇଛି ମରାମତି ଆବଶ୍ୟକ, ପୁଣି କ'ଣ ମରାମତି ହେବ? ଦେଖନ୍ତୁ, ଭାଙ୍ଗି ଯାଇଥିବା କଥାଟା ସତ ବୋଲି ସମସ୍ତେ ଜାଣିଲେ, ଲୁଟ୍ ହୋଇଥିବା କଥାଟା ସତ ବୋଲି ସମସ୍ତେ ମଧ୍ୟ ଜାଣିବା ଦରକାର। ତେଣୁ ଆମର ବିନମ୍ର ପ୍ରାର୍ଥନା, ମାନ୍ୟବର ହାଇକୋର୍ଟ ସାରା ଓଡ଼ିଶାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ରତ୍ନଭଣ୍ଡାରୁ ଯେମିତି ଖୋଲିବା ପାଇଁ ଲୋକ ପଠାଇଥିଲେ ସେମିତି ଖୋଲା। ଆଲୋଚନା କରୁଛନ୍ତି ଜଗନ୍ନାଥ ସେନାର ଯେଉଁ ଆବାହକ ରହିଛନ୍ତି, ଯାହା ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ସେ ଦାବି ତ ଉଠାଇଛନ୍ତି, ଏହା ସହିତ ଦୀପ ମଧ୍ୟ ବର୍ତ୍ତମାନ ଦାନ କରୁଛନ୍ତି ଜଗନ୍ନାଥଙ୍କ ନିକଟରେ, ପ୍ରାର୍ଥନା ଚାଲିଛି ବର୍ତ୍ତମାନ। ଆପଣ ନଜର ରଖିଥାନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।